ବନ୍ଧୁମାନେ, ଆଜି ଆମେ ସିଆଇଡି ଅଫିସର ବିଷୟରେ ଜାଣିବା। ଯଦି ଆପଣଙ୍କ ଜୀବନରେ ସିଆଇଡି ଅଫିସର ହେବାର ଅଛି କି ଡିଜିପି, ଆଇଏସିପି, ଏମିତି କୌଣସି ବି ଅଫିସର ହେବାର ଅଛି, ତ ଆପଣମାନେ ଏହି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏହାର ସମ୍ପୂର୍ଣ୍ଣ ବିବରଣୀ ବୁଝି ନିଅନ୍ତୁ। ସିଆଇଡି ଅଫିସର ହେବାର ତାର କ୍ୟାରିୟର ବିଷୟରେ ଜାଣିମା ଆଉ ଏହାର ଯୋଗ୍ୟତା କ'ଣ କ'ଣ ଦରକାର ଆଉ ଆପଣଙ୍କ ବୟସ ସୀମା ଆଉ ଏହାର ଅଧିକାରୀ ପାଇଁ ଚୟନ ପ୍ରକ୍ରିୟା, ତା ସହିତ ପ୍ୟାଟର୍ନ ବିଷୟରେ ସବୁକିଛି ଆମେ ଜାଣିବା। ସିଆଇଡି ଅଫିସର ଆପଣମାନେ କେମିତି ବନିବେ, ସେ ବିଷୟରେ ଆଜି ଆମେ ଡିସ୍କସ୍ କରିବା ଆଉ ସିଆଇଡି ଅଫିସର ଦରମା ବିଷୟରେ ବି ଜାଣିବା। ଯଦି ଆପଣମାନେ ସିଆଇଡି ଅଫିସର ହେବାକୁ ଚାହୁଁଛନ୍ତି, ତ ସିଆଇଡି ଅଫିସର କାମ କ'ଣ କରିବାକୁ ପଡ଼ିବ? ଅପରାଧୀ ଅନ୍ୟ କ୍ଷେତ୍ରରେ ଏହାର କ୍ୟାରିୟର କରିବାକୁ ପଡ଼ିଥାଏ। ଯେତିକି ବି ପ୍ରାର୍ଥୀମାନଙ୍କ ପାଇଁ ଡିଆଇଜି ଅଧିକାରୀ ଲୋକପ୍ରିୟ କ୍ୟାରିୟର ବିକଳ୍ପ। ଆଉ ଏହାର ସିଆଇଡି ଅଫିସର ହେଉଛି ଅପରାଧୀ ଅନୁସନ୍ଧାନକାରୀ ସଂସ୍ଥା, ଯାହା ଭାରତ ସରକାରଙ୍କ ଦ୍ୱାରା ଅଧୀନରେ ହୋଇଥାଏ ଆଉ ଭାରତ ସରକାରଙ୍କ ହାତରେ ଏହା ନ୍ୟସ୍ତ ହୋଇଥାଏ ଆଉ ଏହାର ମାମଲାର ଯାଞ୍ଚ କରାଯାଇଥାଏ। ଯଦି ଆପଣମାନେ ଡିଆଇଜି ଅଧିକାରୀ ଭାବରେ କ୍ୟାରିୟର ବାଛିଛନ୍ତି, ତାହେଲେ ଅପରାଧୀକୁ ଗୁପ୍ତଚର ତଥ୍ୟ ବା ସଂଗ୍ରହକାରୀ ଭାବରେ ସମାଧାନ ପାଇଁ ଦୃଶ୍ୟ ଆଉ ଏହାର ବ୍ୟକ୍ତିଗତ ସ୍କିଲ୍ ଆଉ ବିକଶିତ ଭାବରେ ଯୁକ୍ତିଯୁକ୍ତ ଆଉ ସମାଲୋଚନାକାରୀ ଚିନ୍ତାଧାରା ସମସ୍ୟାକୁ ସମାଧାନ କରିପାରୁଥିବା ଦରକାର। ଏହି ବିଭାଗ ହେଉଛି ପ୍ରତ୍ୟେକ ଦେଶରେ ରହିଛି ଆଉ ଆମ ଦେଶରେ ମଧ୍ୟ ରହିଛି। ଆମ ଦେଶରେ ଜଣାଶୁଣା ହେଉଥିବା ଆଉ ଏହା ଏକ ପୋଲିସ ଅଧିକାରୀର ସ୍ୱରୂପ। ଅନେକ ଛାତ୍ରମାନେ, ଛାତ୍ରୀମାନେ ଯେପରିକି ସିଆଇଡି ଅଫିସର ହେବା ଚାହୁଁଛନ୍ତି, କିନ୍ତୁ ଏହା ଏତେ ସହଜ ନୁହେଁ ଆଉ ଏଥିପାଇଁ ଆପଣଙ୍କୁ ବହୁତ ଗୁଡ଼ିଏ ପରିଶ୍ରମ କରିବାକୁ ପଡ଼ିବ। ଆଉ ସେ ସବୁ ପରିଶ୍ରମ କେମିତି କରିବେ ଆଉ କ'ଣ କ'ଣ ଦରକାର ଆଉ କେମିତି ଆବେଦନ ମଧ୍ୟ କରିବେ, ସେ ବିଷୟରେ ମୁଁ ଆପଣଙ୍କୁ ସଚେତନ କରିଦେବି। ସିଆଇଡି ଅଫିସର ବନିବେ କେମିତି, ଆପଣଙ୍କୁ କ'ଣ କରିବାକୁ? ପ୍ରଥମେ ଆପଣଙ୍କୁ ୟୁପିଏସସି ବା ଏସ୍ଏସ୍ସି ସିଜିଏଲ୍ ଭଳି ପୋଷ୍ଟ ଆବେଦନ ହୋଇଥାଏ। ସେଥିରେ ଆପଣଙ୍କୁ ପରୀକ୍ଷା ଦେବା ପାଇଁ ଏହି ପୋଷ୍ଟକୁ ଆପ୍ଲାଏ କରିବେ। ଆଉ ଜଣେ ସିଆଇଡି ଅଫିସର ହେବାକୁ ଆପଣଙ୍କ ତୀକ୍ଷ୍ଣ ମନ ଦରକାର, ଶକ୍ତିଶାଳୀ ହେବା ଦରକାର ଆଉ କୌଣସି କାର୍ଯ୍ୟକୁ ସମାଧାନ କରିବା ପାଇଁ ବୁଝାମଣାର ଅଣ୍ଡରଷ୍ଟାଣ୍ଡିଂ ପାୱାର ହେବା ଦରକାର। ଏହି ପୋଷ୍ଟଟି କେବେ ଆବେଦନ ହୋଇଥିଲା? 1906 ମସିହା ବ୍ରିଟିଶ ସରକାରଙ୍କ ଦ୍ୱାରା ସିଆଇଡି ସୃଷ୍ଟି ହୋଇଥିଲା ଆଉ ଏହା ଭାରତ ସରକାରଙ୍କ ପାଇଁ ଏହା ଡିଟେକ୍ଟିଭ ଏଜେନ୍ସି ଭାବରେ କାର୍ଯ୍ୟ କରିଥିଲା। ଏହି ପୋଲିସ ସଂଗଠନ ଅପରାଧୀଙ୍କ ଦ୍ୱାରା ଗୁପ୍ତଚର ଭାବରେ ଚିହ୍ନଟ କରାଯାଇଥିଲା। କିନ୍ତୁ ସିଆଇଡିର ଫର୍ମ ହେଉଛି ଅପରାଧୀକୁ ଅନୁସନ୍ଧାନ ବିଭାଗ, ଅପରାଧୀର ଅନୁସନ୍ଧାନ ବିଭାଗ। ଯଦି ଆପଣମାନେ କହୁଛନ୍ତି ଆଉ ଭାବୁଛନ୍ତି, ହେଲେ ଆପଣମାନେ ଏହି ପୋଷ୍ଟକୁ ନିଶ୍ଚିତ ଭାବରେ ହେଇପାରିବେ। ମୁଁ ଆପଣଙ୍କୁ ସେ ଆଇଡ଼ିର ର୍ୟାଙ୍କ ବିଷୟରେ ବତାଇ ଦେଉଛି। ପୋଲିସର ଅତିରିକ୍ତ ମହାନିର୍ଦ୍ଦେଶ, ଯାହାକୁ ଏଡିଜି ବୋଲି କୁହାଯାଇଥାଏ। ତାରପରେ ଇନ୍ସପେକ୍ଟର ଜେନେରାଲ ଅଫ୍ ପୋଲିସ, ଏହାକୁ ଆମେମାନେ ଆଇଜି ବୋଲି ଜାଣିଥାଉ। Deputy inspector general DG, police ଅଧୀକ୍ଷକ SP, deputy superintendent of police, ଯାହାକୁ ଏସ୍ପି ବୋଲି କହିଥାଉ, ଇନ୍ସପେକ୍ଟର ଅଧୀକ୍ଷକ ଆଉ ସବ୍ ଇନ୍ସପେକ୍ଟର, କନେଷ୍ଟବଳ, ଏସବୁ ସିଆଇଡିରେ ଅନ୍ତର୍ଭୁକ୍ତ ହୋଇଥାଏ। ସିଆଇଡି ମଧ୍ୟ ଏକ କ୍ୟାରିୟର ଅଟେ। ଆଉ ତାହେଲେ ଆମେମାନେ ଜାଣିବା, ସିଆଇଡି ପାଇଁ କେଉଁ କେଉଁ ପ୍ରାର୍ଥୀମାନଙ୍କ ପାଇଁ ସିଆଇଡିର ଅନେକ ପୋଷ୍ଟ ଉପଲବ୍ଧ ହୋଇଥାଏ। ସେ ତ ମୁଁ କହିଦେଲି, ୟୁପିଏସସି ଆଉ ସିସିଏସ୍ ଜିଏଲ୍ରେ ପୋଷ୍ଟ ଆପ୍ଲାଏ କରିବେ। ୟୁନିଫର୍ମ ମାଧ୍ୟମରେ ଆପଣଙ୍କୁ 2 ବର୍ଷର ଅଭିଜ୍ଞତା ରହିବା ଉଚିତ, ଯେପରିକି ଆପଣ ସିଆଇଡି ପୋଷ୍ଟକୁ ସ୍ଥାନାନ୍ତରିତ ଭାବରେ ଆବେଦନ କରିପାରିବେ। ଆଉ ଯେଉଁଠାରେ ସିଆଇଡି ଅଫିସର ଟ୍ରେନିଂ ଦିଆଯିବ, ସେଠାରେ ଆପଣଙ୍କୁ ଜବ୍ କରିବାକୁ ପଡ଼ିବ। ତାପରେ ଶିକ୍ଷାଗତ ଯୋଗ୍ୟତା। ଜଣେ ସିଆଇଡି ଅଫିସର ହେବାକୁ ଗଲେ ତାଙ୍କ ଭାବରେ ଦ୍ୱାଦଶ ପାସ୍ କରିବାକୁ ପଡ଼ିଥାଏ। +2ରେ ଆପଣଙ୍କୁ କୌଣସି ବି ପାସ୍ କରିବାକୁ ପଡ଼ିବ। ତାପରେ ସିଆଇଡିରେ ଏକ ଭଲ ପଦବୀ ପାଇଁ ସ୍ନାତକ ହାସଲ କରିଥିଲେ ଆପଣମାନେ ଉଚ୍ଚ ପଦବୀରେ ପାଇପାରିବେ। ସିଆଇଡି ଅଧିକାରୀଙ୍କ ପାଇଁ ଏହା ଉଭୟ ପୁରୁଷ ଆଉ ମହିଳା ମଧ୍ୟ ପୋଷ୍ଟରେ ଆବେଦନ କରି ଚାକିରି କରିପାରିବେ। ସିଆଇଡି ଭାରତୀୟ ପାଇଁ ବୟସ ସୀମା ଦେଖିବା। ସାଧାରଣ ବର୍ଗ ପାଇଁ 20ରୁ 27 ବର୍ଷ ହେଇଥିବା ଜରୁରୀ ଅଟେ। ଆଉ ଓବିସି ବର୍ଗ ପାଇଁ 20ରୁ 23 ବର୍ଷ ହେଇଥିଲେ ସେମାନେ ଆପ୍ଲାଏ କରିପାରିବେ। ଏସ୍ ଟି, ଏସ୍ ସି ମାନଙ୍କ ପାଇଁ 20ରୁ 32 ବର୍ଷ ପାଇଁ ଆବେଦନ କରିପାରିବେ, କିନ୍ତୁ ହ୍ୟାଣ୍ଡିକ୍ୟାପ୍ ମାନେ ଆପ୍ଲାଏ କରିପାରିବେ ନାହିଁ। ତାପରେ ସିଆଇଡି ଅଧିକାରୀ ଚୟନ ପ୍ରକ୍ରିୟା। ସିଆଇଡି ଅଧିକାରୀଙ୍କୁ ଭାରତ ସରକାର ଗୁପ୍ତଚର ଭାବରେ 3ଟି ପୋଷ୍ଟ ମାଧ୍ୟମରେ, ଯାହାକୁ ଆମେ କ୍ୟାରିୟର ଭାବରେ କରିଥାଉ, ୟୁପିଏସ୍ସିରେ ଫାର୍ଷ୍ଟ ପ୍ରି ଏକ୍ଜାମ୍, ସେକେଣ୍ଡରେ ମେନ୍ ଏକ୍ଜାମ୍ ଆଉ ଥ୍ରୀରେ ଇଣ୍ଟରଭ୍ୟୁ କରାଯାଇଥାଏ। ତାପରେ ଏସ୍ଏସ୍ସି ସିଜିଏଲ୍ରେ ଟେରିୟର 1, 2, 3, 4 ତିନୋଟି ରହିଥାଏ, ଯାହାକୁ ଆମେମାନେ ରିଜନିଂ 25ରୁ 50 ମାର୍କ ଭିତରେ, ମ୍ୟାଥମେଟିକ୍ସରେ 25ରୁ 50, ଜେନେରାଲ ନଲେଜ ଆଉ ଇଂଲିଶରେ 25ରୁ 50 ମାର୍କ ଭିତରେ କରାଯାଇଥାଏ। ଟାୟାର 2ରେ ଇଂଲିଶ ଆଉ ମ୍ୟାଥମେଟିକ୍ସ, ଇଂଲିଶରେ 200ରୁ 200 ଆଉ ମ୍ୟାଥମେଟିକ୍ସରେ 100ରୁ 200। ଏହା 4 ଘଣ୍ଟା ପାଇଁ କରାଯାଇଥାଏ ଏକ୍ଜାମ୍। ଟାୟାର ଏସେ ଲେଟର ଆଉ ରାଇଟିଂ ହେବା ନିହାତି ଜରୁରୀ ଅଟେ। ଏହା 100 ମାର୍କର କରାଯାଇଥାଏ। ଆଉ ଟାୟାର 4ରେ ଆପଣଙ୍କ କମ୍ପ୍ୟୁଟର ଟେଷ୍ଟ ମଧ୍ୟ ହେଇଥିବା ଜରୁରୀ ଅଟେ। ଯେପରିକି ଆମ ପ୍ରି ଏକ୍ଜାମ୍, ଲିଖିତ ପରୀକ୍ଷା, ଶାରୀରିକ ପରୀକ୍ଷା ଆଉ ବ୍ୟକ୍ତିଗତ ଆଉ ତାପରେ ଇଣ୍ଟରଭ୍ୟୁ। ସିଆଇଡି ଅଫିସର ଚଏସ୍ କରିବାକୁ ଆପଣମାନଙ୍କୁ କିଛି ବି ତଥ୍ୟ ବା ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାକୁ ପଡ଼ିବ। ଲିଖିତ ପରୀକ୍ଷା ଆଉ ଶାରୀରିକ ପରୀକ୍ଷା ହୋଇସାରିଲା ପରେ ଆପଣଙ୍କୁ ସାକ୍ଷାତକାର ପାଇଁ ଡକାଯାଏ, ଯାହାକୁ ଆମେ ଇଣ୍ଟରଭ୍ୟୁ ବୋଲି ଜାଣିଥାଉ। ସାକ୍ଷାତକାର ଶାରୀରିକ ପରୀକ୍ଷା ଦେବାକୁ ହେଲେ ଆପଣଙ୍କୁ କୌଣସି ବି ଶାରୀରିକ ଅନୁସନ୍ଧାନ, ଯେପରି ଚେଷ୍ଟ, ହାଇଟ୍, ଏପରି ସବୁ ଅନୁସନ୍ଧାନ କରାଯାଇଛି। ତାପରେ ଆମେମାନେ ଦେଖିବା ସିଆଇଡି ଅଧିକାରୀ ପରୀକ୍ଷା ପ୍ୟାଟର୍ନ। ଜଣେ ସିଆଇଡି ଅଧିକାରୀ ହେବାକୁ ହେଲେ ତାଙ୍କୁ କିଛି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାକୁ ପଡ଼ିଥାଏ। ତାପରେ ଏହି ପର୍ଯ୍ୟାୟକୁ ବାଛିବା ନିହାତି ଜରୁରୀ ଅଟେ। ଏହି ହେଲା 200 ମାର୍କର ପ୍ରଶ୍ନ। ଏହି ପ୍ରଶ୍ନ ପେପର ସମାଧାନ ପାଇଁ 2 ଘଣ୍ଟା ଦିଆଯାଇଥାଏ। ଆପଣଙ୍କ ଉତ୍ତର ଯଦି ଭୁଲ ହେଉଛି, ତ 0.25 ମାର୍କ କଟାଯାଇଥାଏ। ସିଆଇଡି ଅଫିସର ସିଲାବସ୍ ବିଜ୍ଞାପନ ଜାରି ରଖିବା ହେଲା ସ୍କିଲ୍। ଆପଣମାନେ ସାଧାରଣତଃ ସଚେତନତା, ସାଧାରଣ ବୁଦ୍ଧିଜୀବୀ ଆଉ ପରିମାଣିକ ଦକ୍ଷତା ଆଉ ଯାହାକୁ ଇଂରାଜୀକି ବୁଝାମଣା କରିବା ନିଶ୍ଚିତ ଜରୁରୀ ଅଟେ। ତାପରେ ସେକେଣ୍ଡ ଦେଖାଯିବା ଏହା ଗୋଟେ ପେପର, ଯେପରି ମୁଁ ଆପଣଙ୍କୁ କହିଥିଲି ଏସେ ରାଇଟିଂ। ଏହା 400 ମାର୍କ ଅଟେ ଆଉ 100 ମାର୍କର ଏକ୍ଜାମିନେସନ୍ ଦେବାକୁ ପଡ଼ିଥାଏ, ଯେଉଁଥିରେ ଆପଣଙ୍କୁ 4 ଘଣ୍ଟା ଦିଆଯାଇଥାଏ। ଆଉ ଏଇ 4 ଘଣ୍ଟାରେ ଗୋଟେ ବି ଯଦି ଆପଣ କ୍ୱେଶ୍ଚନ୍କୁ ଭୁଲ କରୁଛନ୍ତି, ମାଇନସ୍ ମାର୍କ ରଖାଯାଇଛି, 0.50 ମାର୍କ ମାଇନସ୍ ରଖାଯାଇଛି। ଆଉ ସେ ଆଇଡ଼ିର ସିଲାବସ୍ ଆପଣମାନେ ବୁଝିଯାଇଥିବେ। ଆଉ ଏ ବିଜ୍ଞାପନ ପରି ପରିମାଣର ଦକ୍ଷତା, ଇଂରାଜୀ ଭାଷାକୁ ବୁଝାମଣା ଆଉ ତାପରେ ଗୋଟିଏ ଏକ୍ଜାମିନେସନ୍ ନିଆଯାଇଥାଏ, ଯେପରିକି 100 ପରୀକ୍ଷାର ଏକ ଉଭୟ ଉତ୍ତୀର୍ଣ୍ଣ ହେବାକୁ ପଡ଼ିଥାଏ, ଯାହାକୁ ଆମେ ପାସ୍ କରିବା ପରେ ସିଆଇଡି ଅଧିକାରୀ ହୋଇଥାଉ। ତାପରେ ଏହାର ସାଲେରୀ 50,000ରୁ ଆପଣମାନେ ଲକ୍ଷେ ମଧ୍ୟ କମେଇ ପାରିବେ ଗୋଟିଏ ଗୋଟିଏ ମାସରେ, ପ୍ରତ୍ୟେକ ମାସରେ 50,000ରୁ ଲକ୍ଷେ। ଏହିସବୁ ବୁଝାମଣା ସରିବା ପରେ ଆପଣମାନେ ନିଶ୍ଚିତ ଭାବରେ ଏହି ବିଷୟକୁ ବୁଝି ଯାଇଥିବେ ଆଉ ଆପଣମାନେ ଆପ୍ଲାଏ କରିବେ। ଯଦି ସିଆଇଡି ପାଇଁ କୌଣସି ବି ସିଲାବସ୍, ଯେପରି ରିଜନିଂ, ମ୍ୟାଥମେଟିକ୍ସ, ଇଂଲିଶ, ଏପରି କି ଜେନେରାଲ ନଲେଜ ମଧ୍ୟ ଆପଣଙ୍କୁ ବହୁତ ଭାବରେ ଧ୍ୟାନ ଦେବାକୁ ପଡ଼ିବ। ଯଦି ଏହି ଲିଖିତ ପରୀକ୍ଷା ଦ୍ୱାରା, ଶାରୀରିକ ପ୍ରକ୍ରିୟା ଦ୍ୱାରା ଆପଣମାନେ କହିପାରୁଛନ୍ତି, ତାହେଲେ ଆପଣମାନେ ସକ୍ସେସ୍ ହେଇପାରିବେ। ଲିଖିତ ପରୀକ୍ଷା ଦ୍ୱାରା ଆପଣମାନଙ୍କ ଏକ୍ଜାମ୍ରେ ପାସ୍ କରିବାକୁ ପଡ଼ିବ। ଶାରୀରିକ ପରୀକ୍ଷା ଦ୍ୱାରା ପୁଅ ଝିଅମାନଙ୍କ ଚେଷ୍ଟ ଦରକାର, ହାଇଟ୍ ଦରକାର ଆଉ ଏପରିକି ରନର୍ ମଧ୍ୟ କରୁଥିବା ଦରକାର। ତାହେଲେ ଆପଣମାନେ ସିଆଇଡ଼ିର ଅନୁସନ୍ଧାନକାରୀ ଭାବରେ ନିଯୁକ୍ତି ପାଇପାରିବେ। ଯେପରିକି ଟେରିରରେ ଆପଣଙ୍କ ପ୍ୟାଟର୍ନ ଦ୍ୱାରା ମୁଁ ଆପଣଙ୍କୁ କହିଦେଲି ଯେ ଏହିରେ ଶିକ୍ଷା ଦ୍ୱାରା କୌଣସି ପ୍ରମାଣିକ ଆଣବିକ ସଂକେତ ଆଉ ଆପଣଙ୍କ ଏହି କୌଣସି ଅଧିକାରୀ ଦ୍ୱାରା, ଯାହା ଆପଣଙ୍କୁ କୌଣସି ବି ସିଲେକ୍ସନ୍ ଦ୍ୱାରା ପୋଲିସ ସଂଗଠନ ପାଇଁ ଗୁପ୍ତଚର କରାଯାଇଥାଏ। ଆଉ ଆପଣଙ୍କ ପାଇଁ ଇଂଲିଶ ବୁଝାମଣା ଦ୍ୱାରା ଗୋଟିଏ ସାଂଗୀତିକ ସଂଗଠନ କରାଯାଇଥାଏ ଆଉ ଆପଣଙ୍କୁ ପୋଲିସ ନିର୍ଭର ଅନ୍ତର୍ଭୁକ୍ତ କରାଯାଇଥାଏ। ଯଦି ଆପଣମାନେ ସିଆଇଡି ହେବାକୁ ଚାହୁଁଛନ୍ତି, ତ ଏହି ଭିଡ଼ିଓକୁ ନିଶ୍ଚିତ ଭାବରେ ବୁଝିପାରିଥିବେ ଆଉ ଆପ୍ଲାଏ କରିବା ପାଇଁ ସୁଯୋଗ ମଧ୍ୟ ପାଇଥିବେ। ହେଲେ ନିଶ୍ଚିତ ଭାବରେ ଆପଣ ନିଜ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ ଆଉ ସେ ଆଇଡି ବନିବାର ସୁଯୋଗ ହାସଲ କରନ୍ତୁ। ସାଙ୍ଗମାନେ ମଧ୍ୟ ଯିଏ ଆପ୍ଲାଏ କରିପାରିବେ। ଆଉ ଏହି ପୋଷ୍ଟ ପାଇଁ କୌଣସି ବି ଦାବି ରଖିବା ଉଚିତ ନୁହେଁ। ଆପଣଙ୍କ ଜ୍ଞାନ କୌଶଳ, ସଂଯୁକ୍ତି ବିଦ୍ୟା ଆପଣଙ୍କ ନଲେଜରେ ରହିବା ନିହାତି ଜରୁରୀ ଅଟେ। ତାହେଲେ ଠିକ୍ ଅଛି, ଏହି ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସ ଦେଖୁଥିବେ, ସେଠାରେ କମେଣ୍ଟ କରି ଆମମାନଙ୍କୁ ଜଣାନ୍ତୁ ଆଉ ସମସ୍ତ ଏହାର ସୂଚନା ଦାଖିଲ କରନ୍ତୁ। ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତାହେଲେ ଠିକ୍ ଅଛି, ଧନ୍ୟବାଦ।